କ ନମ୍ବର କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସପାରେ ଜିଣି ଉତ୍ତର ହେବ କ୍ଷୁଦ୍ର ଏକ ଡଟ୍ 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 ତମସପାରେ ଜିଣୀ ପ୍ରଦତ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଆନିତ ଏଠାରେ କବି କ୍ଷୁଦ୍ର ପ୍ରଦୀପ ଶିଖାର ମହା ମହାଅନ୍ଧକାରକୁ ପରାସ୍ତ କରିବାର ସାମର୍ଥ୍ୟ ଉପରେ ଆଲୋକପାତ କରିଛନ୍ତି ପୃଥିବୀରେ କ୍ଷୁଦ୍ର ବୋଲି କାହାକୁ ନଗଣ୍ୟ ମନେ କରିବା ଉଚିତ ନୁହେଁ କାରଣ ପ୍ରତ୍ୟେକ କ୍ଷୁଦ୍ର ମଧ୍ୟରେ ମହାନତା ଲୁଚି ରହିଥାଏ ସାମାନ୍ୟ ଏକ ପ୍ରଦୀପ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ତା'ର କ୍ଷୁଦ୍ର ଶିଖା ଟିକକ ଅନ୍ଧକାର ଦୂର କରିବାରେ ସମର୍ଥ ହୋଇଥାଏ ସନ୍ଧ୍ୟା କାଳରେ ପ୍ରଦୀପଟିଏ ଆଲୋକବିଚ୍ଛୁରଣ କରି ଆମକୁ ପଥ ପ୍ରଦର୍ଶନ କରେ ଅନ୍ଧକାର ସମୟରେ ଆମେ ସେହି ପ୍ରଦୀପଟିର ସହାୟତା ନେଇଥାଉ ଓ ସେତେବେଳେ ତା'ର ମହାନତାକୁ ଅନୁଭବ କରୁ ଆକୃତିରେ କ୍ଷୁଦ୍ର ହୋଇଥିଲେ ମଧ୍ୟ ତା ମଧ୍ୟରେ ଗାଢ଼ ଅନ୍ଧକାରକୁ ପରାସ୍ତ କରିବାର ଶକ୍ତି ରହିଥାଏ ତେଣୁ କାହାକୁ କ୍ଷୁଦ୍ର ବୋଲି ପରିହାସ କରିବା ଉଚିତ ନୁହେଁ ବୋଲି କବି କହିଛନ୍ତି ଖ ନମ୍ବର ଦେଖ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା उत्तर हे क्षुद्र नर डट डट बसुन्धरा संक्षित पद्यांश टि ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଆନିତ ଏଠାରେ କବି କ୍ଷୁଦ୍ର ମାନବ ନିଜର ବୁଦ୍ଧି ବଳରେ କିପରି ସମଗ୍ର ପୃଥିବୀ ଉପରେ ବିଜୟ ଲାଭ କରିପାରିଛି ତାହା ଉଲ୍ଲେଖ କରିଛନ୍ତି ସୃଷ୍ଟିରେ ଅନ୍ୟାନ୍ୟ ବହୁ ଜୀବ ଅଛନ୍ତି ଯେଉଁମାନେ ମାନବଠାରୁ ଆକାରରେ ବଡ଼ ଏବଂ ଅଧିକ ଶକ୍ତିଶାଳୀ ସେମାନଙ୍କ ତୁଳନାରେ ମାନବ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ତାହାର ମସ୍ତିଷ୍କରେ ଅବା ଥିବା ଅସୀମ ବୁଦ୍ଧି ବଳରେ ସେ ବହୁ ଅସାଧ୍ୟ ସାଧନ କରିବା ସମର୍ଥ ହୋଇଥାଏ ସୃଷ୍ଟିର ବିରାଟକାୟ ପ୍ରାଣୀମାନଙ୍କୁ ଆୟତ କରି ସେମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ସାଧନ କରିପାରୁଛି ଜଳ ସ୍ଥଳ ଓ ଆକାଶର ରହସ୍ୟ ଭେଦ କରି ସବୁଠାରୁ ନିଜର ଆଧିପତ୍ୟ ଜାହିର କରିବାକୁ ସେ ସମର୍ଥ ହୋଇପାରିଛି ପ୍ରକୃତିକୁ ନିଜ ଆୟତରେ ରଖି ଇଚ୍ଛାନୁସାରେ ତା'ର ବିନିଯୋଗ କରିପାରୁଛି ନିଜର ଜ୍ଞାନ ଓ ବୁଦ୍ଧି ବଳରେ ସେ ସାରା ବିଶ୍ୱକୁ ଜୟ କରିବାକୁ ସକ୍ଷମ ହୋଇପାରିଛି ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି ଗ ନମ୍ବର ଦେଖ ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ ଉତ୍ତର ହେବ ଅମିୟ ଢାଳେ ଡ ଡଟ୍ ଡଟ୍ ବହୁ ପ୍ରାଣୀ ପ୍ରକ୍ତ ପଦ୍ୟା ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ ଶୀର୍ଷକ କବିତାରୁ ଆନିତ ଏଠାରେ କବି ମାନବର ଉଦାସ ପ୍ରାଣରେ ଆନନ୍ଦ ଉଲ୍ଲାସ ଭରିଦେବାରେ ସଙ୍ଗୀତର ବଳିଷ୍ଠ ଭୂମିକା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ସଙ୍ଗୀତର ଏକ ଯାଦୁକରୀ ଶକ୍ତି ରହିଛି ତାହା କେବଳ ମାନବ ନୁହେଁ ପଶୁପକ୍ଷୀକୁ ମଧ୍ୟ ବଶୀଭୂତ କରିପାରେ ଗୀତର ଲଳିତ ମଧୁର ସ୍ୱର ଦୁଃଖୀ ମନରୁ ଦୁଃଖର ଭାରା ଲାଘବ କରିଦିଏ ଗୀତର ମନମୁଗ୍ଧକାରୀ ମୋଛନା ଉଦାସ ପ୍ରାଣରେ ଉଲ୍ଲାସ ଭରିଦିଏ ବିଷାଦଗ୍ରସ୍ତ ମନକୁ ସକଳ ସନ୍ତାପ ଦୂର କରି ଶୀତଳତା ଭରିଦିଏ ସଙ୍ଗୀତ ଏହାର ଅମୃତ ସ୍ୱର ମଣିଷ ମନର ସକଳ ବେଦନା ଦୂର କରି ହୃଦୟର ଫୁଲକ ଭରି ଦିଏ ମନକୁ ଆମୋଦିତ କରିବାରେ ସଙ୍ଗୀତର ଅବଦାନ ଅନସ୍ୱୀକାର୍ୟ ଚାରି ନମ୍ବର ଦେଖ ପ୍ରାୟ ଶହେଟି ଶବ୍ଦରେ ଉତ୍ତର ଲେଖ କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ ଉତ୍ତର ହେବ ଛୋଟରୁ ବଡ଼ କବିତାରେ କି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ପ୍ରତ୍ୟେକ କ୍ଷୁଦ୍ର ଠାରେ କିପରି ବିରାଟତ୍ୱ ସମ୍ଭାବନା ନିହିତ ଥାଏ ବୋଲି ବର୍ଣ୍ଣନା କରିଛନ୍ତି ଏଥିପାଇଁ ସେ ଆମ ସମ୍ମୁଖରେ ସାତ ଗୋଟିଏ ଉଦାହରଣ ଉପସ୍ଥାପନ କରିଛନ୍ତି କାନନ ବା ଉଦ୍ୟାନରେ ଫୁଲଟିର କଢ଼ ଅବସ୍ଥାରେ ଥିଲାବେଳେ ଆକାରରେ ଖୁବ୍ କ୍ଷୁଦ୍ର ଥାଏ ମାତ୍ର ବିକଶିତ ହେଲା ପରେ ତା'ର ସୁଗନ୍ଧରେ ପରିପାର୍ଶ୍ୱ ମହ ଉଠେ ଛୋଟ କୂଅଟିରେ ଥିବା ଜଳରାଶି ବର୍ଷ ବର୍ଷ ଧରି ଆମକୁ ଜଳ ଯୋଗାଇ ଆମର ବହୁ ଉପକାର ସାଧନ କରେ ବିଶୁଦ୍ଧ ସୁଶୀତଳ ଜଳ ଦାନ କରି ଏହା ଆମକୁ ସନ୍ତୋଷ ପ୍ରଦାନ କରେ କ୍ଷୁଦ୍ର ଏକ ପ୍ରଦୀପ ଯେତେବେଳେ ପ୍ରଜ୍ବଳିତ ହୁଏ ତା'ର ଛୋଟ ଶିକ୍ଷାଟି ଘନ ଅନ୍ଧକାର ଦୂର କରିବାରେ ସମର୍ଥ ହୋଇଥାଏ ଅନ୍ଧକାର ରାତ୍ରିରେ ଛୋଟ ପ୍ରଦୀପଟିର ମହତ୍ଵ ଅନୁଭୂତ ହୋଇଥାଏ ବର୍ଷାରେ ଆକାଶରୁ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁମାନେ ଏକତ୍ର ହୋଇ ଏକ ବିରାଟ ଛୋଟ ଜଳଧାରା ହୋଇ ବହିଯାଏ ଏକାଧିକ ଜଳଧାରା ଏକତ୍ର ହେଲେ ତାହା ବିରାଟ ଜଳସ୍ରୋତରେ ପରିଣତ ହୁଏ ଏବଂ ସ୍ରୋତସ୍ୱିନୀ ଭାବେ ଭୟଙ୍କର ରୂପ ଧାରଣ କରିଥାଏ ବ୍ୟକ୍ତିର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିଲାବେଳେ ଦୂରରୁ ଭାସି ଆସୁଥିବା ସଙ୍ଗୀତର ମୂର୍୍ଛନାରେ ତା'ର ଦୁଃଖ ଲାଘବ ହୁଏ ଉଦାସ ପ୍ରାଣରେ ଉଲ୍ଲାସ ଭରି ଦେବାରେ ସଙ୍ଗୀତର ଲଳିତ ମଧୁରସ୍ୱର ମହୌଷଧିର କାମ କରେ ସୁରତାଳ ଲୟଭରା ସଙ୍ଗୀତର ଝଙ୍କାର ଲକ୍ଷ ଲକ୍ଷ ଲୋକଙ୍କୁ ଆନନ୍ଦ ପ୍ରଦାନ କରିଥାଏ ନୌକାଟିଏ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ପ୍ରବଳ ସ୍ରୋତସ୍ୱିନୀର ବିକ୍ଷୁବ୍ଧ ଜଳଧାରାକୁ ଅଚିରେ ଅତିକ୍ରମ କରିପାରେ ବନ୍ୟା ସମୟରେ ଚତୁଃପାର୍ଶ୍ଵ ଜଳାର୍ଣବ ହୋଇପଡ଼ିଥିଲାବେଳେ ନୌକା ହିଁ ଏକମାତ୍ର ସହାୟ ଭାବେ ନିଜ ମହତ୍ଵ ପ୍ରତିପାଦନ କରେ କ୍ଷୁଦ୍ର ଚାରାଗଛଟିଏ କ୍ରମେ ବଡ଼ ହୋଇ ଏକ ବିଶାଳ ଧ୍ରୁମରେ ପରି ପରିଣତ ହୁଏ ଫୁଲ ଫଳ ଛାୟା ଆଦି ଦାନ କରିବା ସହ ଜୀବଜଗତରେ ଯିଏ ଅଶେଷ କଲ୍ୟାଣ ସାଧନ କରେ ତାହା ଅସ୍ୱୀକାର କରିହେବ ନାହିଁ ଛୋଟ ଶିଶୁଟିଏ ବଡ଼ ହୋଇ ଦେଶ ଓ ଜାତିର ମାନ ବୃଦ୍ଧି କରିଥାଏ ସାଧନା ଅଧ୍ୟବସାୟ ବଳରେ ତା'ର ଅନ୍ତର୍ନିହିତ ଶକ୍ତି ବିକଶିତ ହୁଏ ଓ ସତ୍କର୍ମ ସାଧନା ଦ୍ୱାରା ସେ ମହାମାନବ ଭାବେ ପରିଗଣିତ ହୋଇପାରେ ଏଣୁ ଶିଶୁମାନେ ନିଜକୁ କ୍ଷୁଦ୍ର ବୋଲି ମନେ କରିବା ଉଚିତ ନୁହେଁ ବୟସ୍କମାନେ ମଧ୍ୟ ଶିଶୁକୁ ସାମାନ୍ୟ ମନେକରି ଅବହେଳା କରିବା ଉଚିତ ନୁହେଁ ଉପଯୁକ୍ତ ଶିକ୍ଷା ପରିବେଶ ଲାଭ କଲେ ତା ମନରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇପାରିବ ଏବଂ ତା'ର ଅନ୍ତର୍ନିହିତ ଶକ୍ତି ବିକଶିତ ହୋଇ ଦେଶ ଜାତିର କଲ୍ୟାଣରେ ବିନିଯୁକ୍ତ ହୋଇପାରିବ तो त यहाँ अब टोटाल चाप्टर टी कम्प्लिट हुसरी सर्ट क्वेश्चन आन्सर भिडियो तुम फर्स्ट पारे त लङ क्वेसिन र भिडियो आम को, को अपलोड गरिदेबु तो आगामी केही च्याप्टर आरम्भ ता त कमेन्ट माध्यम जन आजपा यतिकि नेक्सट भिडियो देखाकर आउँ गए एक्सप्लेनसन अ क्वेसि आन्सर सच लाइक सचलक प्लीज लाइक ल्याक्स एंड कमेंट आवर भिडियो एंड डोन्ट फर गेट टु सब्सक्रब दि थैंक्स फर वाचिङ